सीमा भाउज आज 100 रे गिलिगिली ओहा गिलिगिली ओहा कौन बासन माजुच कौन फेण होउनी आसुन टिके मजा मजी हबा कहि दो तो भाई घर ना मते छुइबेनी कहि दउची। ओहो भाउज ए धन आज हूँ होली चुपचाप घर बस पाठ पढ़ आज घर गोड़ काटबू तो गांडी नाला करदेमी अनानी जदि फड़िया दांडू को काटबू तो मुंड बना छेची देमी ना ना मुको देमिनी। ए झाड़मतिया से 12 बुला टोका घाबड़ा पर ने झाड़मतिया मरी मरी मरीबू ए झाड़मतिया तते जा कहली तू सेया करिबू ठंडा रे खाऊ खाऊ होउचू राती रे टोटाली घरु बाहरिबुनी ए दलु दलु आज बा होली खेल आसुनु होली खेलिबा सोइचु कोन बुड़ी जीव सियाड़े बेल आ आ आस आस आसुनु खेलिबा आस आस आने खेली ने रंग टिके देली होली आम गाँ होली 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 आम गाँ होली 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 आम गाँ होली हैप्पी होली हैप्पी होली होली हैप्पी होली हैप्पी होली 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 आम गाँ होली होली आम गाँ होली भद्रा धरा पड़ी मारी मु
ଉଠରେ ପିଇ ଦେଇକି ଟାଙ୍କି ଆଜି ହଉଛି ହୋଲି ମୁଁ ବହୁତ ଖୁସି। ଭାଇ ସେଇ ଖୁସିରେ ମତେ ଆଉ ଟିକେ କୁଣ୍ଡେଇ ପକା ମତେ ଟିକେ କୁଣ୍ଡାବେ ତତେ ମୁଁ କୁଣ୍ଡେଇବି ଅତି ଗୋଟେ ବେକାର ଛୋଟ ଥାନା ଜ୍ଞାନ ନାହିଁ ଯୋଉଠି ନାହିଁ ସେଇଠି ହାତ ମାରି ଦଉଛି। ସୀମା ଭାଉଜ ଖେଳ ଆଜି 100 ରେ ଗିଲି ଗିଲି ଓହା ଗିଲି ଓହା। ଭାଉଜ କଣ ବାସନ ମାଜୁଛ? କଣ ଫେଣ ହଉନି? ଆସୁନ ଟିକେ ମଜା ମଜି ହବା। ତମେ କେହି ମାଜି ପାରିବନି ମୁଁ ମାଜିବି ଭାଉଜ। ଦେଖ କହିଦଉଛି ତମ ଭାଇ ଘରେ ନାହାନ୍ତି ମତେ ଟିକେ ଛୁଇଁବେନି କହିଦଉଛି। ଓହୋ ଭାଉଜ ଆମେ ବା ଭାଇଙ୍କର ଭାଇ ମାନେ ଦିଅର, ଆମେ କଣ ରଙ୍ଗ ନେସିଦିନ ହବନି? ଓହୋ ଚଗିଲି ଭାଉଜଟା ଆମେ ଟିକେ ଲଗେଇଦେଲେ ହୁଅନ୍ତାନି? ଏ ଅଧବଜା ଏଗୁଡାକ ତମ ଭାଇ ଘରେ ନାହାନ୍ତି ମତେ ଟିକେ ଛୁଇଁବନି। ଓହୋ ଭାଉଜ ଆମେ ଖାଲି ଟିକେ ନଗେଇନୁ ତମେ ଖାଲି ଟିକେ ଦେଖେଇ ଦିଅ। ଗେଲୁ ଭାଉଜଟା ମଜା ବହୁତ ଲାଗିଲା ରେ। ଯେତେବେଳେ କାମ କଲେ ଖାଲି ଝାଡା ମାଇଲା। ତଳ ପଟରେ ମାରିଦେଲେ ଆଉ। ଏଇ ହଗରାଇ କୁଆଡେ ଗଲା ଆଜି ପଳେଇ ଆଜି ହୋଲିଟା ଟିକେ ମାରିଦମୁ ହଗରାଇ ଆଜି ରଙ୍ଗ ଖେଳଟା ଏତେ କଷ୍ଟ କରିକି ଆସିଛୁ ଆଜି ହୋଲି ଟିକେ ନ ମାରିକି ପଳେଇବୁ ନା? ହବୁରାଇ କଣ ଏବେ ବାହାହେଇଛ ଟିକେ ହୋଲି ଖେଳିବନି? ଆସୁନା ଭାଉଜଟା ସୁନ୍ଦର ହେଇଥିବ ଏଠି ରଙ୍ଗ ମାରିକି ଯିବା। ହଗରାଇ ହୋଲି ଆସ ଟିକେ ହଗରାଇ ଆସ ଇଆଡେ ଆସ ଟିକେ ଭାଉଜଙ୍କୁ କବିତା କରିଦଉଛ ଆସୁନା ଟିକେ ହୋଲି ମାରିଦବା ଆସ। ଆରେ କୁଆଡେ ଆସିଥିଲ କିରେ? କଣ ପାଇଁ ଆସିଛ? କଣ ହଗୁରାଇ ନୂଆ ବାହା ହେଇଛ ବୋଲି ସବୁ ଭୁଲି ଯାଉଛ ଆଜି ହୋଲି ଖେଳଟା ବା ପଳେଇ ଆସ ଟିକେ ମାରିଦବୁ ରଙ୍ଗ। ନା ଗୋଟେ ନୂଆ ବାହା ହେଇଛି ରଙ୍ଗଟା ମାରିଦେଲେ ଫେସ୍ଟା ଗୋଟେ ଅବାଗିଆ ଦେଖାଯିବନି ନା? କଣ ମୋ ହଗୁରାଇ ଗୋଟେ ଏମିତି ହଉଛ? ତମେ ନ ଖେଳ ନାହିଁ ଭାଉଜ ଗୋଟେ ଇଚ୍ଛା ନଥିବ ଖେଳିବା ପାଇଁ? ତୁ କଣ ପାଇଁ ଭାଉଜ ନାଁ ଧଇଲୁଣି? ଯଦି ରଙ୍ଗ ତୋର ମାରିବାରେ ଅଛି ମତେ ଟିକେ ମାରେ ପଳା। ଆଉ ଭାଉଜ କଣ ନା କାହିଁକି ଧରୁଛୁ?
ଭାଉଜ ଫାଉଜ ନା ଧରନା ଯଦି ଟିକେ ତୋର ଯଦି ରଙ୍ଗ ଟିକେ ନଗେଇବାର ଅଛି ତାହେଲେ ହଉଛି ମତେ ଟିକେ ମାରିକି ପଛେ ପଳାଅ କିନ୍ତୁ ଭାଉଜ ଫାଉଜ ନା ଧରନା। ତମେ ଏତେ ଡେଉଁଛ କାହିଁକି ଖୋଲିଲେ ସିନା ଆମେ ରଙ୍ଗଟା ମାରିବୁ ଖୋଲ। ହଉ ସେ ଭାଉଜ ଫାଉଜ କଥା ଛାଡ଼ ଆଉ ମୁଁ ପଛେ ଖୋଲୁଛି ଆଉ ଟିକେ ଗାଲର ନଗେଇ ଦେଇକି ପଳାଅ। ଟିକେ ଟିକେ ହେଇଗଲା ଭାଇ ନା ମାର ସବୁ ଟିକେ ରଙ୍ଗୀନ ରଙ୍ଗ ଲାଗିବ Happy Holi, Happy Holi, Happy Holi, Holi, Happy Holi, Happy Holi, Happy Holi. କଣ ଶୁଙ୍ଗେଇ ଶଳା ରଙ୍ଗ ମାରିବି ଭାଉଜ ଧିଅରେ ମାର କେତେ ମାରୁଛୁ ମାର। ମୁଁ ରିସେଣ୍ଟଲି ବାହା ହେଇଛି ଆଉ ମୁଁ କିଏ ନେମିନି ଆଉ କିଏ ନବ ରଙ୍ଗ ନଗେଇବି ନଗା। ସାଙ୍ଗ ଆଜି ହୋଲି ଏବେ ବି ଟାଇମ୍ ଅଛି ସେ ଗୋରି ଗୋରି ଭାଉଜଙ୍କୁ କରିବା ନାଲି। ପୁରା ଠିକ୍ କହିଛୁ ପୁରା ଠିକ୍ କହିଛୁ। ପୁଅ ତୋର ପ୍ରବଳ ଗଲୁ ଉଠୁଛି ତାଙ୍କ ଘଇତା ମାନଙ୍କ କଥା ଟିକେ ଭାବେ ମାରିକି ତ ଗାଣ୍ଡି ନାଲି କରିଦେବେ ରେ ପୁଅ। ଏଇ ମୁଁ ପିଇଛି ଭାଙ୍ଗ ଆମ ଘଇତା ମୋ ସାମ୍ନାକୁ ଆଇଲେ ଛଡ଼େଇ ଦେମି ରଙ୍ଗ। ଯା ବାଲ୍ଟା କରିବି। ଭାଇ ଭାଇ ଗୋଟେ ବ୍ଲଗ ଭିଡ଼ିଓ କରିବ କରୁନୁ ମୁଁ ପୁରା ରେଡି ଆଜି। ହ୍ୟାଲୋ ଗାଇଜ ମୁଁ ଚଣା ସ୍ୱାଗତ କରୁଛି ହୋଲି ଡିପାର୍ଟମେଣ୍ଟକୁ। ଆସନ୍ତୁ ଗାଇଜ ଖେଳିବା ଖେଳେଇବା ଖେଳି ଖେଳି ହଜିଯିବା। ରୁହନ୍ତୁ ରୁହନ୍ତୁ ମୁଁ ଟିକେ ଠିଆ ହୁଏ। ହ୍ୟାଲୋ ଗାଇଜ ଭାଇ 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 ତମେ ମୋ ବ୍ଲଗ ଭିଡ଼ିଓରେ କିଛି କୁହ। ଭାଇ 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 ଗୋଟେ କଥା ପଚାରିବି ଭାଇ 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 ଆମ ପ୍ରଧାନମନ୍ତ୍ରୀ କିଏ? ତୁ କିଛି ଜାଣିନୁ ଆମ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ପାଣ୍ଡିଆନ। ଭାଇ ଭାଇ ଭାଇ
ଆଉ ଗୋଟେ କଥା ପଚାରିବି ଭାଇ ଆମ ଭାଇ ଦେଶ ସ୍ୱାଧୀନ କୋଉ ଦିନ ହେଇଥିଲା? ଶନିବାର ଦିନ। ଭାଇ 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 ଆଉ ଗୋଟେ କଥା ପଚାରିବି ଆଉ ଗୋଟେ କଥା ଭାଇ ହୋଲି କାହିଁ ଖେଳ ହୁଏ? ତୁ କିଛି ଜାଣିନୁ ଆରେ ହୋଲିରେ ଆମେ ସବୁ ରଙ୍ଗ ହେଇଥିବା ଏଇଟା ହଉଛି ଗୋଟେ ସମ୍ପୂର୍ଣ୍ଣ ସୁଯୋଗ ସବୁ ସ୍ତ୍ରୀ କେହି ଜାଣିପାରିବାନି ଗୋଟା ଗୋଟି ରଙ୍ଗ ହେଇଥିବୁ ସୀମା ଭାଉଜ ଭଳିଆ ମାରିଦେଇ ପଳେଇବା। ଭାଇ ଭାଇ ଆଉ ଗୋଟେ କ୍ୱେଶ୍ଚନ୍ ଭାଇ ତ ରକ୍ତ नमस्कार जय जगन्नाथ आमे समस्ते ओडिया आम ओडिया भाई माने भाई सतरे बहुत बढ़िया दया करिके पिला माने केते कष्ट करिके वीडियो करछन्ती दया करिके आपण खाली टिके लाइक सब्सक्राइब शेयर और बेल आइकन टिके दबाई दियंतु आम ऊपर टिके दया करंतु जय जगन्नाथ समस्ते भलो।